ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. ଆପଣମାନେ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମର ବାରିରେ ଭୋଜି ହେଉଛି, ପୁରା ଫ୍ୟାମିଲି ଭୋଜି ହେଉଛି। ମୁଁ ଆପଣମାନଙ୍କୁ ସେୟାର କରିବି। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଏଇଟା ହେଉଛି ଆମ ଫାର୍ମ ହାଉସ୍। ଏଇଠି ଆମର ଆଜି ଭୋଜି ହେଉଛି। ସମସ୍ତେ ପୁରା ଫ୍ୟାମିଲି ମିଶିକି ଆମେ ଭୋଜି କରୁଛୁ। ଆମର ଭାତ ବସିଯାଇଛି। ମୋ ଶ୍ୱଶୁର ଆଣିକି କାଠ ରଖିଦେଇଛନ୍ତି ଜାଳିବା ପାଇଁ। କାଠ ରଖିକି ଏଠି ବସିଛନ୍ତି। ମୋ ମଝିଆ ଯା ଓଳାଓଳି କରୁଛନ୍ତି ଆଉ ପାଖଟା ଭାତ ପାଇଁ ଚୁଲି ଜାଳି ଦେଉଛନ୍ତି। ମୁଁ ଶାଗ କାଟିଦେଲି। ଆମ ଭାତ ହେଇସାରିଲା ପରେ ଶାଗ ମୁଗ ହେବ। ଶାଗ କାଟିକି ଏବେ ମୁଁ ବାଇଗଣ କଖାରୁ କାଟୁଛି ଶାଗ ମୁଗରେ ପକାଇବା ପାଇଁ। ଏ ଭିଡ଼ିଓଟା ଆମର ନୂଆବର୍ଷ ପୂର୍ବର 26 ତାରିଖର ଭିଡ଼ିଓ, ମଙ୍ଗଳବାର ହେଇଥିଲା। ସେଥିପାଇଁ ଆଜି ସବୁ ଭେଜ୍ରେ ବନିବ। ମୋ ଝିଆରୀ ପଳେଇବେ ତ ସେଥିପାଇଁ ଆମେ ବନେଇଦେଲୁ ସେଦିନ। ଆଉ ମୁଁ ବି ଆମ ଘରକୁ ଛୁଟିରେ ଯାଇଥିଲି ପିଲାମାନଙ୍କୁ ନେଇକି। ନୂଆବର୍ଷ ଛୁଟିରେ 4-5 ଦିନ ରହିକି ଆସିଲି। ତ ଏଇ ଭିଡ଼ିଓଟା ଟିକେ ଏଡ଼ିଟିଂ କରିପାରିନଥିଲି। ଏଇଟା ସରି, ଏଇଟା ପୂର୍ବର ଭିଡ଼ିଓଟା। ମୁଁ ଏବେ ବି ଏଡ଼ିଟିଂ କରିକି ପକାଉଛି, ଆପଣମାନେ ଦେଖି ନିଅନ୍ତୁ ଆମ ଫାର୍ମ ହାଉସ୍। ଆଉ ଏବେ ମୁଁ ଶାଗ ମୁଗ ବସେଇକି ଆସିଲି। ଏବେ ମୁଁ ଡାଲମା ପାଇଁ ପରିବା କାଟୁଛି। ଏବେ ମୋ ବଡ଼ ଯା, ଝିଆରୀ, ପୁତୁରା ଆଉ ମୋ ନାତି ଆସିଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଆମର ଶାଗ ମୁଗ ପାଇଁ ମୁଗ ଡାଲି ସିଝିଗଲାଣି। ମୁଁ ଏବେ ତାକୁ ଛୁଙ୍କ କରିବି। ମଝିଆ ଯା ଆମର ଦିଦି ଆମର ଭାତକୁ ଗୋଟେ ଜାଗାକୁ କାଢ଼ୁଛନ୍ତି, ସେଇ ଜାଗାରେ ଡାଲମା ବସିବ। ଦେଖନ୍ତୁ, ଇଏ ମୋ ବଡ଼ ଯା ଝିଅ କାଖ କରିଛି ମୋ ନାତିକି, ସିଏ ଶାଶୁ ସେପଟେ। ଇଏ ମୋ ପୁତୁରା, ବଡ଼ ପୁତୁରା। ଦେଖନ୍ତୁ, ଏବେ ସମସ୍ତେ ଆସିଗଲେଣି। ମୋ ନାତି କେମିତି ଖେଳୁଛି ଦେଖନ୍ତୁ। ଦେଖନ୍ତୁ, ଗୋଟେ ବଡ଼ ବ୍ୟାଟ୍ ଧରିକି, ସେ ଯେତିକି ବଡ଼ ନୁହଁ ସେତିକି ବଡ଼ ବ୍ୟାଟ୍ ଧରିକି ସେ ଖେଳୁଛି। ତାକୁ ଭାରି ମଜା ଲାଗୁଛି। ଇଆଡ଼େ ସିଆଡ଼େ ସେ ପଳେଇ ଯାଉଛି। ତାକୁ ଭାରି ଖୁସି ଲାଗୁଛି, ତାକୁ ମଜା ଲାଗୁଛି। ସେ ଖୁସିରେ ଚାରିଆଡ଼େ ବୁଲି ବୁଲିକା ଖେଳୁଛି। ମୋ ଶ୍ୱଶୁରଙ୍କୁ ଦେଖନ୍ତୁ କେତେ ଖୁସି ଅଛନ୍ତି। ସମସ୍ତେ ଏକାଠି ହେଇଛନ୍ତି, ତାଙ୍କୁ ବହୁତ ଭଲ ଲାଗୁଛି। ତାଙ୍କ ମନ ଭାରି ଖୁସି। ଏମିତି ସମସ୍ତେ ଏକାଠି ହେଲେ ତାଙ୍କୁ ବହୁତ ଭଲ ଲାଗେ। ମୋ ଝିଆରୀ ପୁତୁରା ଆସିଲା ବେଳେ ଏଇ ସିଙ୍ଗଡ଼ା, ବରା, ତରକାରୀ ଆଣିକି ଆସିଥିଲେ ସମସ୍ତଙ୍କ ପାଇଁ। ଏବେ ସମସ୍ତଙ୍କ ପାଇଁ ପ୍ଲେଟ୍ରେ ବଢ଼ା ହେଇଛି। ମୋ ଶାଶୁ ଶ୍ୱଶୁର ବସିକି ଖାଉଛନ୍ତି। ତାଙ୍କ ମନ କେତେ ଖୁସି ଲାଗୁଛି ଦେଖନ୍ତୁ। ଆମମାନଙ୍କ ସମସ୍ତଙ୍କ ପାଇଁ ବି ବଢ଼ା ହେଇଛି। ମୁଁ ପରିବା ସବୁତକ କାଟି ସାରିଲା ପରେ ଖାଇବି। ଆଉ ସମସ୍ତେ ବସିକି ଖାଉଛନ୍ତି। ଆଉ ତାକୁ ଖେଳିବାକୁ ବହୁତ ଭଲ ଲାଗୁଛି। ମୋ ନାତିକି ଦେଖନ୍ତୁ, ଇଆଡ଼େ ପାଉଛି, ଯୁଆଡ଼େ ପାଉଛି ସିଆଡ଼େ ପଳେଇ ଯାଉଛି। ଏବେ ମୋର ପରିବା କଟା ସବୁ ସରିଗଲାଣି। ଏବେ ମୁଁ ଖାଇବି। ଦେଖନ୍ତୁ, ମୋର ମୁଁ ଖାଇଲି ଏବେ। ମୋ ଝିଆରୀ ବି ଖାଉଛନ୍ତି। ଯା ଚୁଲି ପାଖରେ ବସିଛନ୍ତି। ତ ଆମର ଶାଗ ମୁଗଟା ସିଝିଗଲାଣି। ମୁଁ ଖାଇସାରିଲା ପରେ ଛୁଙ୍କ କରିବି। ଝିଅକୁ ଦେଉଥିଲି ଖାଇବାକୁ, ସେ ମନା କଲା। ଏବେ ମୁଁ ଶାଗ ମୁଗ ଛୁଙ୍କ କରୁଛି। ଦେଖନ୍ତୁ, ଆମର ଶାଗ ମୁଗ ସିଝିକି ରେଡ଼ି ହେଇଯାଇଛି। ମୁଁ ଏବେ ଛୁଙ୍କ କରୁଛି। ଚୁଲିରେ ରୋଷେଇର ଖାଇବା ବହୁତ ଟେଷ୍ଟ ଲାଗେ। ବଣଭୋଜିର ଖୁସିଟା ଗୋଟେ ଅଲଗା ପ୍ରକାର। ସମସ୍ତେ ଏକାଠି ହେଇକି ରୋଷେଇ କରିକି ଖାଇବାକୁ ବହୁତ ଭଲ ଲାଗେ। ଆଉ ସେଦିନ ବହୁତ ଭଲ ଲାଗିଲା, ଖୁସିରେ କଟିଲା। ଏବେ ମୋର ସବୁ ଛୁଙ୍କଟା ରେଡ଼ି ହେଇଯାଇଛି। ମୁଁ ତାକୁ ଦେଇଦେଉଛି ଶାଗ ମୁଗରେ। ଏବେ ଆମର ଶାଗ ମୁଗ ରେଡ଼ି ହେଇଗଲା। ଡାଲମା ବସେଇ ଦେଇଛି। ଦେଖନ୍ତୁ, ଡାଲମା ଆମର ବସିଛି, ଫୁଟୁଛି। ଆମର ଅଧା ସିଝିଗଲାଣି ଡାଲମା। ପିଲାମାନେ ଦେଖନ୍ତୁ କମଳା ଖାଉଛନ୍ତି। ଏବେ ମୁଁ ଡାଲମାର ଛୁଙ୍କ କରିବି। ତ ବସେଇ ଦେଇଛି କଢ଼େଇ। ଡାଲମା ସିଝି ଯାଇଥିଲା। ଏ ଆଙ୍କ ଗୋଷ୍ଠୀ ଖାଇବାରେ ବ୍ୟସ୍ତ, ସିଏ ଶୋଇବାରେ ବ୍ୟସ୍ତ, ସିଏ ତ ଜମା ଖାଉନି ଆଉ। ଆଉ ଟିକେ ଫୁଟେଇ ଦେବା ଦିଦି, ପାଣି ହେଇକି ପୁରା ଫୁଟେଇ ଦେବା ଟିକେ, ବହୁତ ଜାଳିକିରି ଫୁଟେଇ ଦେବା। ଡାଲମା ଖଦ ଖଦରେ ଅଛି, ପୁରା ସିଝିନି। ଆଉ ଟିକେ ଫୁଟେଇ ଦେବା, କାଢି ଦଉଛି। ବଣ ଭୋଜି କରିବାକୁ ଆଉଛି, ତତେ କେମିତି ଲାଗୁଛି ଟିକେ କହିବୁ ଟି ଇସୁନ? ବଣ ଭୋଜି କରିବାକୁ ଆଇଛୁ, କେମିତି ଲାଗୁଛି? ବହୁତ ଖୁସି। ତାରି ହିଁ ହଉଛି। ହଉ, ଆଉ ମାମା ଆଉ ସମସ୍ତେ ଆଜି ଏକାଠି ହେଇଛନ୍ତି, ନାତି ନାତୁଣୀ ବୋହୂ ମାନେ, ତମକୁ କେମିତି ଲାଗୁଛି କୁହ? କୁହ ମାମା, କେମିତି ଲାଗୁଛି ମାମା କୁହ। ମାମା, ମାମା କହିବ, ମାମା କହିଲ, ସମସ୍ତେ ଏକାଠି ହେଇଛି, ଭୋଜି ହଉଛି, କେମିତି ଲାଗୁଛି ତମକୁ? ତୁ ଗୋଟେ ବାଇଟଟା ଦେ। ଭଲ ହେଇଛି, ଭଲ ସବୁ। ଆମର ନାଚ ହେଇଛି, ଦେଖିଛନ୍ତି? ଆଉ ସବୁ ସବୁ ନାତି ନାତୁଣୀ ଏକାଠି ହେଇଛନ୍ତି, କେମିତି ଲାଗୁଛି? ଭଲ ଲାଗୁଛି? ମୋର ସବୁ ଭଲ ହେଇଛି, ସବୁ ଭଲ। ମୋ ନାତି ନାତୁଣୀ ପୁଅ ବୋହୂ ସମସ୍ତେ ଆସିଛନ୍ତି, ମୋର ଭଲ ଭଲ ଖୁସି ଆନନ୍ଦ କଥା, ଭଲ, ସବୁ ଭଲ। ଆମର ଏବେ ଭାତ, ଡାଲମା, ଶାଗ ମୁଗ ରେଡ଼ି ହେଇଯାଇଛି। ଏବେ ପନିର ତରକାରୀ ହେବ। ପନିର ଛାଣିବା ପାଇଁ ମୁଁ ଘରୁ ଜାଲି ଚଟୁ ଆଣିବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ଛାଣି ପାରୁନଥିଲି ପିଠା କଡ଼ିକାରେ। ମୋ ପୁତୁରା କହିଲେ ମୁଁ କରିଦେବି, ତ ସିଏ ବସିକି ଛାଣି ଦେଉଛନ୍ତି। ଦେଖନ୍ତୁ କେତେ ଭଲ ସିଏ କରିଦେଲେ। ମୁଁ ସେଥିରେ ସତରେ କାଢ଼ି ପାରୁନଥିଲି, ସବୁ ପୋଡ଼ି ଯାଉଥିଲା ମୋର ପନିର ଗୁଡ଼ାକ। ମୋ ପୁଅର ଦେହ ଟିକେ ଭଲ ନାହିଁ, ଦେଖନ୍ତୁ ସେ ସେଠି ଶୋଇଛି। ତା ମୁଣ୍ଡ ବିନ୍ଧା ହେଉଛି, ଭଲ ଲାଗୁନି, ସେଥିପାଇଁ ଏଇଠି ସେ ଶୋଇପଡ଼ିଛି। ସେ ଜମା ଏନ୍ଜୟ କରିପାରିନି, ଏବେ ଶୋଇଛି ଦେଖନ୍ତୁ। ଆଉ ସମସ୍ତେ ଭଲସେ ଏନ୍ଜୟ କରୁଥିଲେ। ଏବେ ଆମର ପନିର ଛଣା ହେଇଯାଇଛି, ତାପରେ କ୍ୟାପ୍ସିକମ୍ ଛାଣି ଦେଉଛନ୍ତି ପୁତୁରା ଆମର। ଏବେ ଆମର କୋବି ବି ଛଣା ହେବ ଏଇ ଗରମ ତେଲରେ, କୋବି ଚିପ୍ସ ବି ହେବ। ଦେଖ, ପନିର ଛଣା ହେଇକି ଏଠି ରଖା ହେଇଛି। ଏ ଡାଲମା ରେଡ଼ି ହେଇଯାଇଛି, ଏଠି ଶାଗ ମୁଗ, ଏଠି କୋବି ଚିପ୍ସ ହେବ। ସେଇ ଭିତରେ ଭାତ ଡାଲମା ରେଡ଼ି ହେଇଯାଇଥିଲା। ମୋ ନାତିକି ଖୁଆଇ ଦେଉଛନ୍ତି ମୋ ବଡ଼ ଯା। ସେ ସେଥିପାଇଁ ଗାଡ଼ି ଉପରେ ଚଢ଼ିକି ଖେଳି ଖେଳି ସେ ଖାଉଛି ଆଉ ଡ୍ୟାନ୍ସ ବି କରୁଛି। ଏବେ ଆମର ପନିର ତରକାରୀ ବି ରେଡ଼ି ହେଇଯାଇଛି ଦେଖନ୍ତୁ। ରୋଷେଇ ସବୁ ଆମର ସରିଗଲାଣି। ମୋ ଯା ବସିକି ଏଠି ଚୁଲି ଜାଳୁଛନ୍ତି ଆଉ ମୋତେ ହେଲ୍ପ ବି କରିଛନ୍ତି ବହୁତ। ଆଉ ଏବେ ଆମ ତରକାରୀ ରେଡ଼ି ହେଇଯାଇଛି, ସମସ୍ତଙ୍କୁ ଭୋକ ଲାଗିଲାଣି, ଏବେ ସମସ୍ତେ ଖାଇବାକୁ ଆସିଗଲେଣି। ଦେଖନ୍ତୁ ତରକାରୀ, ଡାଲମା, ଚିପ୍ସ, ସମସ୍ତେ ବସି ପଡ଼ିଲେଣି ଖାଇବାକୁ। ମୋ ଦେଢ଼ଶୁର ମାନେ ବସିଛନ୍ତି ତ ମୁଁ ଆଗ ପଟେ ନାହିଁ, ମୋ ଯା ଆଉ ଝିଆରୀ ବାଢ଼ୁଛନ୍ତି, ମୁଁ ପଛପଟେ ଛିଡ଼ା ହେଇଛି। ଦେଖନ୍ତୁ, ବଢ଼ା ବଢ଼ି କାମ ସବୁ ସେମାନଙ୍କର, ଯେହେତୁ ଦେଢ଼ଶୁର ମାନେ ଖାଉଛନ୍ତି, ମୁଁ ବାଢ଼ୁନି। ମୋ ଶ୍ୱଶୁରଙ୍କୁ ଆଗ ବଢ଼ା ହେଇକି ଦିଆହେଲା ଦେଖନ୍ତୁ। ଇଏ ମୋ ଶାଶୁ, ବଡ଼ ଦେଢ଼ଶୁର ଏଇଠି ବସିକି ଖାଉଛନ୍ତି। ଝିଆରୀ ଆମର ପତ୍ର ପକେଇଲେ ତାଙ୍କ ପାଇଁ। ଏ ଶାଶୁ ବସିଲେ ଖାଇବା ପାଇଁ। ଇଏ ସାନ ଦେଢ଼ଶୁର ଦେଖନ୍ତୁ। ଏ ମୋ ପୁଅ, ଇଏ ମୋ ହଜବେଣ୍ଡ, ଇଏ ପୁତୁରା, ସାନ ପୁତୁରା ଚିପ୍ସ ଖାଇକି ଦେଖାଉଛନ୍ତି। ସମସ୍ତଙ୍କର ଖାଇବା ବଢ଼ା ହେଇଗଲାଣି ଦେଖନ୍ତୁ। ସମସ୍ତେ ମିଶିକି ଭୋଜି କରିକି ଖାଇବାର ମଜା କିଛି ଅଲଗା ପ୍ରକାର। ଆପଣମାନଙ୍କୁ ଏମିତି ବଣଭୋଜି କରି ଖାଇବାକୁ କେମିତି ଲାଗେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୋ ବଡ଼ ପୁତୁରା ଶ୍ୱଶୁରଙ୍କ ସାଙ୍ଗରେ ମିଶିକି ଖାଉଛନ୍ତି, ଦେଖନ୍ତୁ। ଏମାନେ ସମସ୍ତେ ଖାଇସାରିଲା ପରେ ଆମେମାନେ ଖାଇବୁ। କଟା। ଲାଗିଗଲା ହାତରେ। ଆମର ଭାତ, ଡାଲମା, ଶାଗ, ଇଏ ଆଉ ମୋର ଗୋଟେ ପାଗ, ଶାଗ ଆଉ ମୋର ଗୋଟେ ପାଗ। ମାମାର ହେଇଯାଇଛି ଟି? ମାମା ଟିକେ ବୁଲେଇ ଦେ, ମାମା ଟିକେ ବୁଲେଇ ଦେ। ନାଇଁ, ହେଇଥିଲା ନା ହେଇନି? ହେଇଛି ଟି? ବାବା, ତମର ସମସ୍ତେ ଆଜି ନାତି ନାତୁଣୀ, ଅଣ ନାତି ଗୋଟେ ଆସିଛି ଆଉ ଭୋଜି ଭାତ ହେଲା ତମ ବାଇରେ, ତମକୁ କେମିତି ଲାଗିଲା କୁହ? ଆଉ ଭଲ ଲାଗିଲା? ଖାଲି ଖାଲି ଭଲ ଲାଗିଲା ନା ବହୁତ ଭଲ ଲାଗିଲା? ଖାଲି ଭଲ ଲାଗିଲା ନା ବହୁତ ଭଲ ଲାଗିଲା? ଆଉ ଟିକେ ତାଙ୍କ ଅଣନାତିକି ଦେଖେଇ ଦିଅ। ଯାଅ ଅଣନାତି, ଆସ ଅଣନାତିକି, ଯାଅ। ହଁ ହଁ, ଦିଦି। ଓହୋ, ଦିନ ଯାକ ଆଜି ପୁରା ଟାୟାର୍ଡ ହେଇଯାଇଛି ତ, ଆଉ ସେଥିପାଇଁ। ଆଉ ବାବା, ଏଇଟା ତମ ତେଜପତ୍ର ଗଛ? ଦେଖନ୍ତୁ ଗାଇସ୍, ଆମ ତେଜପତ୍ର ଗଛ ତୋଳା ହଉଛି। ତେଜପତ୍ର ଝିଅ ଆମର ନେବେ। ହଁ, ତେଜପତ୍ର ତୋଳା ହଉଛି। ଆ ଛେଲିରୁ ନୁହେଁ, ଡାଲଚିନି ବି ହୁଏ। ଦେଖନ୍ତୁ, ଏଇଟା ହଉଛି ତେଜପତ୍ର ଗଛ। ମୁଁ ଦେଖଉଛି ଆପଣମାନଙ୍କୁ, ଦେଖନ୍ତୁ ଏଇ। ହଁ, ଏଇଟା ତେଜପତ୍ର, ଦେଖେଇଦେଲ। ହଁ, ଦେଖିପାରିଲେନି। ଏ ତମେ ଧର, ମୁଁ ଦେଖେଇବି। ହଁ, ତେଜପତ୍ର ଶୁଖିଲା ପରେ ଏଇଟା ହଉଛି ତେଜପତ୍ର ଗଛ। ମୋର ଦେଖେ। ହଁ। ଆମ ଫାର୍ମ ହାଉସ୍ରେ ଦେଖନ୍ତୁ କେତେ ଆମ୍ବ ଗଛ ଅଛି ଆଉ ଲଙ୍କା ଆମ୍ବ ଗଛ ଅଛି। ଆମ ଗଛରେ ଆମ୍ବ ଫଳିଲେ ମୁଁ ଏ ବର୍ଷ ଆପଣମାନଙ୍କୁ ଦେଖେଇବି। ଦେବି ପାଲେ ନେ ଏ ପିପିନା ନେ 150, 160, ପାଲେ 100, ପିଙ୍କି ନେ 100। ନୂଆ ବର୍ଷ ଖର୍ଚ୍ଚ। ନୂଆ ବର୍ଷ ଖର୍ଚ୍ଚ ନାତି ନାତୁଣୀ ମାନଙ୍କୁ ଜେଜେମା ଦଉଛନ୍ତି। ଆଉ ହଁ। ଅଣନାତି ନେଲା। ଅଣନାତି, ହଁ, ଅଣନାତି ପଇସା, ହଁ। ଅଣନାତି 100 ନେଲା, ଅଣନାତି 100 ନେଲା। ମୋ ଶ୍ୱଶୁର ଫାର୍ମ ହାଉସ୍ ଜଗିବା ପାଇଁ କିଛି କୁକୁର ରଖିଛନ୍ତି। ଏ କୁକୁର ଛୁଆ ହେଉଛି ସେମାନଙ୍କର। ମୋତେ କ୍ୟୁଟ୍ ଲାଗିଲା ତ ମୁଁ ସେମାନଙ୍କର କିଛି କ୍ଲିପ୍ ନେଇଯାଇଛି ଆଉ ତାଙ୍କ ମାଆକୁ ବି ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ସେୟାର କରିବେ ସାଙ୍ଗମାନଙ୍କ ସାଙ୍ଗରେ, ରିଲେଟିଭ୍ ମାନଙ୍କ ସାଙ୍ଗରେ। ଆଉ ମୋ ଚ୍ୟାନେଲକୁ ଯଦି କେହି ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।